ଆମେ ଗୋଟେ ଭାବିଥିଲୁ, ଗୋଟେ ଧାରଣା ଥିଲା ରାଜ୍ୟରେ ଜଣେ ଏଜୁକେଟେଡ୍ ଯାହେଲେ ମଧ୍ୟ ବହୁତ ଅଛି, ଆମକୁ ଭଲ କାମ କରିବ। ହେ ସିଏ ପୁରା ବିହାରୀ କହନ୍ତିନି, ପ୍ରତି କଥାରେ ଲୋକ କହନ୍ତିନି ଆରେ ବିହାରୀ ଟିକିରେ, କହନ୍ତିନି ବିହାରୀ ଟିକିରେ। ହେ ଆମେ ଦେଖିଲୁ ପୁରା ବିହାରୀ ସିଏ, ହେ ତାର ଯୋଗ୍ୟତା ନାହିଁ ଭୁବନେଶ୍ୱର ସିଏ ଖତମ, ଜିତି ପାରିବ ନାହିଁ ଜିରୋ। ସେ 85 ରୁ 90 ମୁଁ କଂଗ୍ରେସରେ ଥିଲି, ବିଜେଡ଼ିର ମୁଁ ଫାଷ୍ଟ ବ୍ୟାଚ 2000-2004। ରାଜନୀତି ଜୀବନରେ ଅନେକ କଥା ମୁଁ ଜାଣିଛି, ଗୋଟେ ଧୋକାବାଜ ବ୍ୟକ୍ତିତ୍ୱ ଅପରାଜିତା ଷଡ଼ଙ୍ଗୀ ମୁଁ କେବେ ଚିହ୍ନିନଥିଲି, କେବେ ଜାଣିନଥିଲି। ଏଭଳି ରାଜନୀତିକ ଆସନ୍ତି ଏଭଳି ବ୍ୟକ୍ତି, ସବୁବେଳେ ସେ କୁହନ୍ତି ମୁଁ IAS ଛାଡ଼ିଲି। ହେ IAS କ'ଣ ଛାଡ଼ିଲୁ, ହେ IAS ଛାଡ଼ ଆମ ରେଭିନ୍ୟୁ, ଆମ ରେଭିନ୍ୟୁରେ ତୁ ଚାକିରି କରୁଥିଲୁ, ଦରମା ପାଉଥିଲୁ, ତୁ କ'ଣ ଗୋପବନ୍ଧୁ ପରିବାରର ଦାୟାତ ନା ମଧୁଆଙ୍କ ଦାୟାତ ନା ଓଡ଼ିଶା ଯେତେବେଳେ ଏକତ୍ରିତକରଣ ତୁ ଭାଗ ଥିଲା? ୟୁ ଆର୍ ଫ୍ରମ୍ ବିହାର, ଓଡ଼ିଶା ଆସିଛୁ, ଓଡ଼ିଶାର ଅସ୍ମିତା ଆଗ ବୁଝ, ଓଡ଼ିଶାର ଅସ୍ମିତା ବୁଝ, ସବୁ ଜାଗାରେ ଗୋଳମାଳ। ଆମ ସେପଟେ ଜୟଦେବରେ ଯିଏ ବିଜେଡ଼ିରେ ଥିଲା ଅପମାନିତ ସବୁ ହୋଇଥିଲା, ନିନ୍ଦିତ ହୋଇଥିଲା, ଲୋକେ ଭଲ ପାଉନଥିଲେ, ଲାଡ଼ ବିକ୍ରି କରି ଲୋକଙ୍କୁ ଚଳୁଥିଲା, ସେ ଅଙ୍ଗାରଟା ତାକୁ ସେଠି ପ୍ରାର୍ଥୀ କରିଦେଇଛି। ଆଇ ଆଷ୍ଟୋନିଷ୍ଟ, ଲୋକେ ଗ୍ରହଣ କରୁନାହାନ୍ତି, ଢାଲି ଖତମ, ଢାଲି ସମ୍ପୂର୍ଣ୍ଣ ଖତମ, ଇଏ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖତମ। ଆପଣ କହୁଛନ୍ତି ଜୟଦେବରେ ତାକୁ ପ୍ରାର୍ଥୀ କରିଦେଇଛି, ଏଠି ଯେମିତି କାଳୁବାବୁ କହୁଛନ୍ତି ଟଙ୍କାରେ ଟିକେଟ ବିକ୍ରି ହୋଇଛି, ଟଙ୍କା କାରବାର, ପୁରା ଟଙ୍କା କାରବାର। ଏଇ କ'ଣ ରାଜନୀତି, କ'ଣ ଇଏ ଟଙ୍କା ପାଇଁ ରାଜନୀତି ଆସୁଥିଲା? ଆମେ ଗୋଟେ ଭାବିଥିଲୁ, ଧାରଣା ଥିଲା ଏ ରାଜ୍ୟ ଜଣେ ଏଜୁକେଟେଡ୍ ଯାହେଲେ ମଧ୍ୟ ବହୁତ ଅଛି, ଆମକୁ ଭଲ କାମ କରିବ। ହେ ସିଏ ପୁରା ବିହାରୀ କହନ୍ତିନି, ପ୍ରତି କଥାରେ ଲୋକ କହନ୍ତିନି ଆରେ ବିହାରୀ ଟିକିରେ, କହନ୍ତିନି ବିହାରୀ ଟିକିରେ। ହେ ଆମେ ଦେଖିଲୁ ପୁରା ବିହାରୀ ସିଏ, ହେ ତାର ଯୋଗ୍ୟତା ନାହିଁ ଭୁବନେଶ୍ୱର ସିଏ ଖତମ, ଜିତି ପାରିବ ନାହିଁ ଜିରୋ ଜିରୋ। 7ଟା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଗୋଡ ହାଣିଛି ସିଏ, ଯୁଗାଂଶୁ ପଣ୍ଡା 2.5 କୋଟି 3 କୋଟି ଖର୍ଚ୍ଚ କରି ଆଜି 5 ବର୍ଷ ହେଲା ଲଢିଛି। ଆରେ ଆମର ନେଶର ହେଲା ସବୁ ଲୋଡ଼ିବା, ଯୋଡ଼ିବା, ବଢ଼ିବା, ଆଉ ଯିଏ ଆସିବି ସିଏ ଆମକୁ ହତ୍ୟା କରିବ? ଏଇଟା କଣ କଥା? ଅତ୍ୟନ୍ତ ଅନ୍ୟାୟ, ଦୃଢ଼ ଜବାବ ଦିଆଯିବ, ଅପରାଜିତା ଷଡ଼ଙ୍ଗୀ ମୁଭମେଣ୍ଟ କରିବା ନାହିଁ। ଆଜି ସ୍ଲୋଗାନ ଆମର ସେପଟେ ସ୍ଲୋଗାନ ହେଲା ବିହାରୀ ହଟାଓ, ବଙ୍ଗାଳୀ ହଟାଓ, ଜୟଦେବ ବଞ୍ଚାଓ, ଏ କାର୍ଯ୍ୟକ୍ରମ ଚାଲିଛି। ଆଜିର ମୋଟାମୋଟି ସ୍ଲୋଗାନ ହେଲା ଜୟ ଭୁବନେଶ୍ୱର ବଞ୍ଚାଓ, ଭୁବନେଶ୍ୱର ସ୍ୱାଭିମାନ ବଞ୍ଚାଓ, ବିହାରୀ ହଟାଓ, କେହି ରକ୍ଷା କରିପାରିବ।